ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ସବୁଠାରୁ ବେଷ୍ଟ ୱେରେ ଚାଲିଥିବ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଜୁନିୟର ଟିଚରର ଆମର ସିଲାବସ୍ ଆପଣମାନେ ପ୍ରାୟତଃ ଦେଖିଥିବେ, ତା ସମ୍ପର୍କରେ ଡିସ୍କସନ୍ କରିବା। ବହୁତ ଜିନିଷ ଏଥିରେ ଡିସ୍କସନ୍ କରିବା, ଯେମିତିକି ଜୁନିୟର ଟିଚର କେଉଁମାନେ ଆପଣଙ୍କର ଦେଇପାରିବେ, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, ଆପଣ କେମିତିକା ପ୍ରିପାରେସନ୍ କଲେ ସବୁଠାରୁ ବେଷ୍ଟ ୱେରେ ଆପଣଙ୍କର ସ୍କୋରକୁ ବଢ଼େଇ ପାରିବେ। ଡିଟେଲ ଏ ଟୁ ଜେଡ୍ ପୁରା ଫୁଲ୍ ଆପଣଙ୍କୁ ଏଥିରେ ମୁଁ ଗାଇଡ଼ କରିବି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆକ୍ଚୁଆଲିରେ ଆପଣଙ୍କର ଜୁନିୟର ଟିଚର ଆପଣଙ୍କର ଯେଉଁ ପରୀକ୍ଷା, ଏଇଟା ଏହାକୁ ଆପଣଙ୍କର କେଉଁମାନେ ଦେବେ ଏବଂ କ୍ୱାଲିଫିକେସନ୍ କ'ଣ? ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ ଯେ ଆପଣଙ୍କର ଯେଉଁ ଜୁନିୟର ଟିଚରର ଦୁଇ ପ୍ରକାର ଆପଣଙ୍କ ରହିଛି, ଠିକ୍ ଅଛି। ଗୋଟେ ହେଉଛି ଆପଣଙ୍କର ପ୍ରାଇମେରୀ, ଆଉ ଗୋଟେ ହେଉଛି ଆପଣଙ୍କର ଅପାର୍ ପ୍ରାଇମେରୀ, ଠିକ୍ ଅଛି। ପ୍ରାଇମେରୀ କହିଲେ ଆପଣ ଜାଣିଛନ୍ତି କ୍ଲାସ୍ ୱାନ୍ରୁ ଫାଇଭ୍କୁ ଯିଏ ପଢ଼େଇବ ତାଙ୍କୁ ପ୍ରାଇମେରୀ କହିବା, ଆଉ ଅପାର୍ ପ୍ରାଇମେରୀ କହିଲେ ଯେଉଁମାନେ କ୍ଲାସ୍ ସିକ୍ସରୁ ଆପଣଙ୍କର ଏଇଟ୍ ପର୍ଯ୍ୟନ୍ତ ପଢ଼େଇବେ ତାଙ୍କୁ ଆମେ ଅପାର୍ ପ୍ରାଇମେରୀ ଟିଚର୍ ବୋଲି ଆମେ କହିବା। ତାହେଲେ ପ୍ରାଇମେରୀ ଶିକ୍ଷକ ହେବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ? ଦେଖନ୍ତୁ, ଆପଣ ଆଇଦର ପ୍ଲସ୍ ଟୁ ସହିତ ଆପଣ ସି ଟି ପାସ୍ କରିଥିବେ, ତା ସହିତ ଆପଣ ଓ ଟି ଇ ଟି ଆପଣଙ୍କର ପେପର୍ ୱାନ୍ ଆପଣଙ୍କର ଥିବ, ଠିକ୍ ଅଛି, କିମ୍ବା ପ୍ଲସ୍ ଟୁ ସହିତ କିମ୍ବା ପ୍ଲସ୍ ଥ୍ରୀ ବି ଆପଣ ହେଇପାରେ, ଠିକ୍ ଅଛି। ପ୍ଲସ୍ ଟୁ କିମ୍ବା ପ୍ଲସ୍ ଥ୍ରୀ ଆପଣ ପଢ଼ିଥିବେ, ତା ସହିତ ଆପଣ ସି ଟି ପଢ଼ିଥିବେ, ଆଉ ଓ ଟି ଇ ଟି ପେପର୍ ୱାନ୍ ଆପଣ କ୍ୱାଲିଫାଇ କରିଥିବେ। କିମ୍ବା ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ମାନେ ପ୍ଲସ୍ ଥ୍ରୀ ସହିତ, ଆପଣମାନେ ସାର୍ ପି ଜି ପଢ଼ିଥିଲେ ବି କିଛି ମିନିମମ୍ କଥା କହୁଛି, ଗ୍ରାଜୁଏସନ୍ ସହିତ ଯଦି ଆପଣ ବି ଏଡ୍ ବି କରିଛନ୍ତି ଆଉ ଆପଣ ଓ ଟି ଇ ଟି ପେପର୍ ୱାନ୍ ଯଦି ଆପଣ କ୍ୱାଲିଫାଇ କରିଛନ୍ତି ନା, ତାହେଲେ ଆପଣ ପ୍ରାଇମେରୀ ଟିଚର୍ ହେଇପାରିବେ। ସେମିତି ଆପାର୍ ପ୍ରାଇମେରୀ ଟିଚର୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? ଯଦି ଆପଣ ପ୍ଲସ୍ ଥ୍ରୀ ସହିତ ସି ଟି କରିଛନ୍ତି ଆଉ ଓ ଟି ଇ ଟି ପେପର୍ ଟୁ କ୍ୱାଲିଫାଇ କରିଛନ୍ତି, ଓ ଟି ଇ ଟି ପେପର୍ ଟୁ, ଦେନ୍ ଆପଣ ଆପାର୍ ପ୍ରାଇମେରୀ ଟିଚର୍ ହେଇପାରିବେ। କିମ୍ବା ଯଦି ଆପଣ ପ୍ଲସ୍ ଥ୍ରୀ ସହିତ ବି ଏଡ୍ କରିଛନ୍ତି, ବି ଏଡ୍, ଆଉ ଯଦି ଆପଣ ଓ ଟି ଇ ଟି ପେପର୍ ଟୁ ଆପଣ କ୍ୱାଲିଫାଇ କରିଛନ୍ତି ନା, ତାହେଲେ ଆପଣ ଅପାର୍ ପ୍ରାଇମେରୀ ଟିଚର୍ ଆପଣଙ୍କର ହେଇପାରିବେ, ଠିକ୍ ଅଛି। ଆପଣମାନେ କହିବେ ସାର୍ ମୁଁ ଓ ଟି ଇ ଟି କ୍ୱାଲିଫାଇ କରିନି ଓ ଏସ୍ ଏସ୍ ଟି ଇ ଟି କ୍ୱାଲିଫାଇ କରିଛି, ତାହେଲେ କ'ଣ ଏଲିଜିବୁଲ? ନାଇଁ ନାଇଁ, ଏଲିଜିବୁଲ ଆପଣ ନୁହନ୍ତି। ଓ ଏସ୍ ଏସ୍ ଟି ଇ ଟି କେବଳ ହାଇସ୍କୁଲ ଟିଚର୍ ହେବା ପାଇଁ ଆପଣଙ୍କର ଜରୁରୀ ଅଟେ, ପ୍ରାଇମେରୀ ଅପାର୍ ପ୍ରାଇମେରୀ ପାଇଁ ଆପଣଙ୍କର ଓ ଟି ଇ ଟି ଆପଣଙ୍କୁ କ୍ୱାଲିଫାଇ ହେବାକୁ ପଡ଼ିବ। ତ ଆପଣ ଯୋଗ୍ୟତା ଜାଣିଗଲେ, ଯେଉଁମାନେ ପ୍ଲସ୍ ଟୁ ସହିତ ସି ଟି ପଢ଼ିଛନ୍ତି କିମ୍ବା ପ୍ଲସ୍ ଥ୍ରୀ ସହିତ ସି ଟି ପଢ଼ିଛନ୍ତି ଓ ଟି ଇ ଟି ପେପର୍ ୱାନ୍ ତ ପ୍ରାଇମେରୀ, କିମ୍ବା ପ୍ଲସ୍ ଥ୍ରୀ ସହିତ ବି ଏଡ୍ କରିଛନ୍ତି ଆଉ ଓ ଟି ଇ ଟି ପେପର୍ ୱାନ୍ ତ ପ୍ରାଇମେରୀ, ଅପର୍ ପ୍ରାଇମେରୀ କହିଦେଲି। ଏବେ ନେକ୍ସଟ ଆପଣମାନେ ପଚାରିବେ କି ସାର୍ ଫାଇନାଲ୍ ଇୟର୍ ପିଲାମାନେ ଆପଣଙ୍କର ଏଲିଜିବୁଲ୍ କି ନୁହେଁ? ଫାଇନାଲ୍ ଇୟର୍ କହିଲେ କେଉଁମାନେ? ଧରାଯାଉ ଆପଣଙ୍କର ଜୁନିୟର୍ ଟିଚର୍ ଆପଣଙ୍କର ଭେକେନ୍ସି ଧରାଯାଉ ଆପଣଙ୍କର ବାହାରିଲା, ଆପଣଙ୍କର କୌଣସି ମନ୍ଥରେ ଡିସେମ୍ବରରେ ଆପଣଙ୍କର ବାହାରିଲା, ଠିକ୍ ଅଛି। ତ ଯଦି ଆପଣମାନେ ଫାଇନାଲ୍ ଇୟର୍ ପରୀକ୍ଷା ଦେଇଛନ୍ତି ହେଲେ ଆପଣମାନେ ଏଲିଜିବୁଲ୍ ହେବେ। ଏମିତି ନୁହେଁ ଆମର ସାର୍ ଫାଇନାଲ୍ ଇୟର୍ ପରୀକ୍ଷା ଫେବୃଆରୀରେ ହେବ ଆମକୁ ଏଲିଜିବୁଲ୍ କରିବେ କି, ନାହିଁ ଏଲିଜିବୁଲ୍ ହେବନି। ତ ଆପଣମାନେ ଯଦି ପରୀକ୍ଷା ଦେଇଛନ୍ତି ଆପଣଙ୍କ ରେଜଲ୍ଟ ବାହାରିନି, ଦେନ୍ ଆପଣଙ୍କୁ ହୁଏତ ଗଭର୍ଣ୍ଣମେଣ୍ଟ ଆଲାଉ କରିପାରେ, ଠିକ୍ ଅଛି। ତ ଆପଣ ଜାଣିଗଲେ କ୍ୱାଲିଫିକେସନ୍, ଆପଣ ଜାଣିଗଲେ ଯେ କେଉଁମାନେ ଆପଣଙ୍କର ଜୁନିୟର୍ ଟିଚର୍ ଆପଣଙ୍କର ପରୀକ୍ଷା ଦେଇପାରିବେ, ଠିକ୍ ଅଛି ହେଲା। ଏବେ ନେକ୍ସଟ ଆପଣଙ୍କ ପାଇଁ ଦେଖନ୍ତୁ ଏହାର ସିଲାବସ୍ କ'ଣ ରହିଛି। ଦେଖନ୍ତୁ ଆପଣମାନେ ପ୍ରାୟତଃ ସବୁଆଡ଼େ ଏହି ସିଲାବସ୍ଟାକୁ ଦେଖୁଥିବେ, ଆଉ ଯଦି ଆପଣ ଏହାକୁ ପଢ଼ିବା ପାଇଁ ଚାହାନ୍ତି, କୌଣସି ବି PDF ଆପଣଙ୍କୁ ଦରକାର, କୌଣସି ବି ନୋଟ୍ସ, କୌଣସି ବି କ୍ୱେଶ୍ଚେନ୍ ଆପଣଙ୍କୁ ଦରକାର, ସବୁକିଛି ଆପଣ ଟେଲିଗ୍ରାମ୍ ଗ୍ରୁପ୍ରେ ପାଇଯିବେ। ଟେଲିଗ୍ରାମ୍ ଗ୍ରୁପ୍ର ନାଁଟାକୁ ଟିକେ ଭଲସେ ଦେଖନ୍ତୁ, ଓଡ଼ିଶା ଟିଚର୍ ଆସୋସିଏସନ୍, ଓଡ଼ିଶା ଟିଚର୍ ଆସୋସିଏସନ୍, ଯେଉଁ ଗ୍ରୁପ୍ରେ ଆମର 1,16,000ରୁ ଅଧିକ ପିଲା ଅଛନ୍ତି, ସେଇ ଗ୍ରୁପ୍ରେ ଆପଣ ଜଏନ୍ ହେବେ, ଯେଉଁଦ୍ୱାରା କି ସବୁକିଛି PDF ଆପଣ ଏ ଟୁ ଜେଡ୍ ଆପଣ ପାଇଯିବେ। ଦେଖନ୍ତୁ ଆପଣ ଗ୍ରୁପ୍ରେ ଜଏନ୍ ହେଲା ପରେ କ'ଣ କରିବେ ନା, ଏଇଠି ଫାଇଲ୍ସକୁ ଯିବେ, ଫାଇଲ୍ସରେ ଦେଖନ୍ତୁ ଆପଣଙ୍କର ଏଇ ଯେଉଁ ଆମର
सेवाश्रम स्कूल रो परीक्षा हला, जूनियर टीचर रो सिलेबस हला, ए टू जेड आपन को जहाँ दरकार आज्ञा खाली सर्च करेंगे सब किसी आपणकर अवेलेबल अच्छे ओडिशा टीचर एसोसिएशन। ठीक अच्छे हला, एबे देखंतु मु आपणको आपणकर सिलेबस संपर्क रे कहूँ। देखंतु आपण जेमिति देखिथिबे कॉन्ट्रैक्चुअल हाई स्कूल टीचर रे मध्य जो आपणकर पेपर वन टा समस्तंक पई समान ना, सेमिति आमर जो जूनियर टीचर रो परीक्षा हबो ना सेथिरे मध्य ए जो पेपर वन देखुछंति ना एटा आपणकर समस्तंक पई समान। ठीक अछि, पेपर वन रे आपणकर 70 मार्क आपणकर पडिबो, 70 टा क्वेश्चन। ठीक अछि, आउ एथिरे आपणको फर्स्ट ऑफ ऑल आपणको कहया पई चाहिबे। देखंतु प्रथमे आपण कहिबे सर एथिरे नेगेटिव मार्किंग अछि कि नै, नेगेटिव मार्किंग अछि ना एडा थोड़ी ना आपणकर कोनोसी एलिजिबिलिटी टेस्ट नुहे, एडा चाकरी पई आपण परीक्षा देबे तो नेगेटिव मार्किंग आपणकर अछि। केमिति अछि आपणकर, जदि आपण गुटे ठीक करिवे ना, गुटे ठीक कले 1 मार्क मिलिबो, जदि आपण गुटे भूल करिवे तो आपणकर 0.25 मार्क आपणकर कटि जिवो, नेगेटिव मार्किंग अछि। ठीक अच्छे, ताले आमर पेपर वन 70 पड़ो, आ पेपर टू रे आमर पड़ो 80 मार्क, 150 क्वेश्चन 150 मार्क। जो मैंने प्राइमरी टीचर हेबे ना तांकर भी पेपर वन समान, जो मैंने अपर प्राइमरी टीचर हेबे तांकर भी पेपर वन समान, खाली पेपर टू अलग। ठीक अच्छे, एबे चलंतु आमे डिस्कशन आपणकर करिबा। मने रखंतु जो मैंने खाली प्राइमरी टीचर हेबे ना से मैंने आर्ट्स छुआ हुवंतु कि साइंस छुआ हुवंतु समस्तंकर क्वेश्चन आपणकर समान पड़िबो। आपण माने आर्ट्स पिला माने कहिबेनि सर साइंस आमे केमती करिवु, साइंस पिला माने कहिबेनि सर केमती करिवु, सेमती होबनि, समस्तंक पई आपणकर समान। ठीक अछि, लेखा इज देखंतु ऑल द क्वेश्चंस विल बी एमसीक्यू, मल्टीपल चॉइस आपणकर क्वेश्चन रहिबो। आउ एट देखंतु हुए तो चेंज भी हो पारे कोई हो बनी, बट जेहेतु आपणकर एससीईआरटी आपणकर याकु बनेची आउ समस्तंकर प्राय तो आपण देखिबे सब पेज रे सिग्नेचर वगैरह भी अछि तो हेई पारे आपणकर एटा ही फाइनल। ठीक अछि, कोई हो बनी हला, ताले सब गुडा आपणकर एमसीक्यू पार्ट 1 एंड पार्ट 2 आर कंपलसरी फॉर ऑल। ए पार्ट 1 आउ पार्ट 2 समस्तंक पई कंपलसरी, जो माने प्राइमरी खाले टीचर हेबे क्लास 1 रु आपणकर 5 को पढेबे। चलंतु आमे डिटेल्ड आपणकर डिस्कशन करिबा। जो पार्ट ए रे आमर 70 मार्क पड़िबो, आउ आपण केमितिका स्कोर करिवे ताहा भी मु आपणकु कहि दउछि। देखंतु जनरल इंग्लिश आमर पड़िबो 10 मार्क, जो थिरे गुटे पिला माने पैसेज आपणकु दिया जाइथिबो प्रोज, ताकु नै कि आपणकर 5टा क्वेश्चन थिबो, आउ गुटे आपणकर पोएम दिया जाइथिबो, आउ ताकु नै कि आपणकर 5टा क्वेश्चन थिबो। आई होप आपण माने ओटीईटी रे मध्य सेमितिका ही करिसेंती, सीटीईटी रे मध्य करिसेंती, तो एथिरे आपणकर ना 10 रु आपणकर मिनिमम स्कोर कथा मु कहूची, मिनिमम आपणकर 8 रु 9 मार्क तो सियोर रहिबो। खाली पैसेज टाकु आपण देखिबे ताकु नै कि आपणकर 5टा क्वेश्चन थिबो, आ पोएम टाकु देखिबे, सेमिति जनरल ओडिया जो आपणकर पडिबो ना सेम, एथिरे मध्य गुटे आपणकर प्रोज दिया जाइथिबो ताकु नै कि आपणकर 5टा क्वेश्चन, आ गुटे पोएम दिया जाइथिबो ताकु नै कि आपणकर 5टा क्वेश्चन, तो एथिरे भी मध्य आपणकर सेम 8 रु 9 मार्क आपणकर रहि जिवो सियोर शॉट। खाली आपणकु मॉक टेस्ट देबार अछि, प्रैक्टिस करिवार अछि, ता पई खाली आपण लक्ष्मीधर सर ऑफिशियल ए एप्लीकेशन टाकु इंस्टॉल कर दियंतु प्ले स्टोर कु जाई कि केवल 399 रे 399 टंका रे आपण गुटे वर्ष पढिबे, पूरा पूरी 1 इयर गुटे प्रत्येक दिन आपण मिनिमम आपणकर 5 to 6 hours आपण लाइव क्लास करि पारिबे। जदि आपण क्लास लाइव करि न पारति रेकॉर्डिंग करि पारिबे रेकॉर्डिंग क्लास, ता सहित 5000 रु आपणकर अधिक मॉक टेस्ट आपण माने देइ पारिबे केवल 399 रे, सबु किछि आपणकर इंक्लूड अछि। ठीक अछि, लक्ष्मीधर सर ऑफिशियल एप्लीकेशन रे। ठीक अछि, हे वाला ताले आपणकर जनरल इंग्लिश आउ जनरल ओडिया कथा मु कहि देली। एबे देखंतु ए जो जीके ना, जीके जीके आपणकर 10 मार्क पड़िबो, तो ए जीके टाकु मने रखंतु, जीके गुटे एमितिका सेक्शन जो थिरे आपणकर किछि भी जिंस पड़ी पारे, तेणु करे जदि आपण हिस्ट्री जियोग्राफी पॉलिटी एवरीडे साइंस सबु जिंस गुडा को पढ़िबे ना तेबे जाई कि आपणकर स्कोर अचीव हेबो। मने रखंतु जेहेतु नेगेटिव मार्किंग अछि, जेतकी आमको आसीबो सेतकी आमे करिबा, आपण ट्राई करिबे ए जो 10 मार्क रु ना जेतकी आपणकर आसीबो, जदि आपण 4 मार्क भी करि पारले ना काफी अछि, 4टा भी करंतु चलिबो, किछि असुविधा नै, आमर मार्क एपटे मेकअप हे जइबो।
ଠିକ ଅଛି, ଆପଣ ମାନେ ହେଲେ ବି ଆମେ ତ ସବୁ ଜିନିଷ ଗୁଡ଼ା କ୍ଲାସ୍ କରୁଛେ, ଆପଣ ମାନେ ଯଦି କଣ୍ଟିନ୍ୟୁଅସ୍ଲି କ୍ଲାସ୍ କରିବେ, ପ୍ରାକ୍ଟିସ୍ କରିବେ, ତ ଆପଣଙ୍କର ଏଇ ମାର୍କ ବି ସ୍କୋର ମାନେ ଇମ୍ପ୍ରୁଭ୍ ହେଇପାରେ। ମୁଁ ଏଇଟା ଆପଣଙ୍କର ମିନିମମ୍ କଥା ଆପଣଙ୍କୁ କହୁଛି। ତାପରେ ରିଜନିଂ, ମନେ ରଖନ୍ତୁ ରିଜନିଂ ଗୋଟେ ଏମିତିକା ସେକ୍ସନ୍, ଖାଲି ପ୍ରାକ୍ଟିସ୍ ଦରକାର। ଥରେ ଖାଲି କନସେପ୍ଟକୁ ବୁଝିଗଲେ, ଆଉ ଯଦି ଖାଲି ଆପଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆମର ଯେଉଁ ଲାଷ୍ଟ 3 ବର୍ଷର କ୍ୱେଶ୍ଚେନ୍ ପଡ଼ିଛି ନା, ସେମ୍ ପ୍ୟାଟର୍ନ ଆପଣଙ୍କର ପଡ଼ିବ। ତ 10ରୁ ଆପଣଙ୍କର ମିନିମମ୍ କଥା ମୁଁ କହୁଛି, ଆପଣଙ୍କର 9 ମାର୍କ ତ ଆପଣ ସିଓର ପାଇବେ। ମ୍ୟାକ୍ସିମମ୍ ପିଲାଙ୍କର 10ରୁ 10 ସିଓର ସଟ୍। ଆଉ ଯେଉଁ କମ୍ପ୍ୟୁଟର ଆପଣଙ୍କର ନା, ପୁରାପୁରି ବେସିକ୍ କମ୍ପ୍ୟୁଟର, ଆମର ଯେଉଁ SSDର ଏବେ ଏକ୍ଜାମ୍ ଗଲା ଗତକାଲି, ତାଗ ଦିନ ଆପଣ ଦେଖିଥିବେ ସବୁ ପିଲାଙ୍କର ନା କମ୍ପ୍ୟୁଟରରେ 10ରୁ 10 ନହେଲେ 9 କଥା ରଖନ୍ତୁ, ଏଇଟା ମିନିମମ୍। କେବଳ ଆପଣଙ୍କୁ କ'ଣ କରିବାର ଅଛି ନା, ତାର ଖାଲି ଥିଓରି କ୍ଲାସ୍ଟା ଦେଖିବାର ଅଛି, ଆଉ କ୍ୱେଶ୍ଚେନ୍କୁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ବହୁତ ବେସିକ୍ ଜିନିଷ, କମ୍ପ୍ୟୁଟରରେ ଇନପୁଟ୍ କେଉଁଟା, ଆଉଟପୁଟ୍ କେଉଁଟା, ହାର୍ଡ଼ୱେୟାର କେଉଁଟା, ସଫ୍ଟୱେୟାର କେଉଁଟା, କେଉଁଟା ଗୋଟେ ଆପଣଙ୍କର ଅପରେଟିଂ ସିଷ୍ଟମ, ଏଇଗୁଡ଼ା ଆପଣଙ୍କର ପଚାରିବ। ଠିକ ଅଛି, ଆପଣଙ୍କୁ କିଛି ବି ଅରିଡ଼ ହେବାର ନାହିଁ। ତାପରେ ଏବେ ତାହେଲେ ଆପଣଙ୍କର ଗଲା, ତାପରେ CDP ଆପଣଙ୍କର ପଡ଼ିବ 20 ମାର୍କ। ଠିକ ଅଛି, ଏଇଥର ଆପଣଙ୍କର ଯେଉଁ SST ସେବାଶ୍ରମ ସ୍କୁଲର ଆପଣଙ୍କର ଯେଉଁ CDP ପଡ଼ିନଥିଲା କି, ଆଉ OTET ର ଯେଉଁ ଆପଣ ଦେଖିଥିବେ ଗତକାଲି, ସେମ୍ ଲେବଲର ଆପଣଙ୍କର ପଡ଼ିବ। ତେଣୁକରି ଆପଣମାନେ 20ରୁ ଖାଲି ଯଦି ଆପଣ ଆପ୍ଲିକେସନକୁ ଗଲାପରେ, ବା ୟୁଟ୍ୟୁବରେ ବି ଆପଣ କହିପାରନ୍ତି, ଗଲାପରେ ଏଇ ଭିଡ଼ିଓ ଫୋଲ୍ଡରକୁ ଆପଣ ଯିବେ, ଭିଡ଼ିଓ ଫୋଲ୍ଡରରେ କ୍ଲିକ୍ କରିବେ। ଏଇ ଯେଉଁ CDP ର ଆମର ଦେଖିପାରୁଛନ୍ତି ନା, 3ଟା କ୍ଲାସ୍ ହେଇଛି ପ୍ରାୟ 6 ଘଣ୍ଟାର, ଖାଲି ଏ ଥିଓରି କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ। ଆଉ ସନ୍ଧ୍ୟାବେଳେ ଯେଉଁ ଆମର କ୍ଲାସ୍ ହେଉଛି, ସନ୍ଧ୍ୟା 7ଟାରୁ ଆପଣଙ୍କର 9ଟା ପର୍ଯ୍ୟନ୍ତ ୟୁଟ୍ୟୁବରେ, ସେଇ କ୍ଲାସ୍କୁ ମିସ୍ କରିବେନି। CDP ରେ ଆପଣଙ୍କର ସ୍କୋର 20ରୁ 20 ରହିଯିବ, ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି। ଠିକ ଅଛି, ଆଉ ମନେ ରଖନ୍ତୁ ଏହାର ଲେବଲ୍ କେତେ ରହିବ କହିଲେ, ଆମର ଯେଉଁ ସେବାଶ୍ରମ ସ୍କୁଲର ଯେଉଁ କ୍ୱେଶ୍ଚେନ୍ ପଡ଼ିଛି, ସେମ୍ ଲେବଲ୍ର ଆପଣଙ୍କର ପଡ଼ିବ। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ପଢ଼ିଛେ ଆମେ, ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍, ଲର୍ଣ୍ଣିଂ ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଜାଣିଛନ୍ତି। ଖାଲି କରିକୁଲମଟାକୁ ଆପଣଙ୍କୁ ଦେଖିବାର ଅଛି, ଆପଣଙ୍କୁ FC3 ବହିଟାକୁ ପଢ଼ିବାର ଅଛି ଟିକେ। ପ୍ରୋସେସ୍ ଅଫ୍ କରିକୁଲମ ଟ୍ରାଞ୍ଜାକ୍ସନ୍, ଆପ୍ରୋଚେସ୍ ଟୁ ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଲର୍ଣ୍ଣିଂ ଆସେସମେଣ୍ଟ। ତ ଆପଣଙ୍କର ଏଇ ଯେଉଁ 20 ମାର୍କ ନା, ଏ 20 ମାର୍କରୁ ଆପଣଙ୍କର ମିନିମମ୍ କଥା ମୁଁ କହୁଛି 18 ମାର୍କ ତ ନିହାତି ରହିବ CDP ରେ, 18। ଠିକ ଅଛି, 20ରୁ 20 ପିଲାଙ୍କ ରହିଯିବ, 18 ରହିଯିବ। ଠିକ ଅଛି, ଏବେ କାଉଣ୍ଟ କରିଦିଅନ୍ତୁ ପାର୍ଟ ଏରେ ଆପଣ କେତେ ରଖିପାରିବେ, 70ରୁ ବୋଥ୍ ପ୍ରାଇମେରୀ ଆପାର୍ ପ୍ରାଇମେରୀ ପିଲାମାନେ 18, ଦେନ୍ ଏପଟେ ଆପଣଙ୍କର 9 27 ହେଲା, 27 ଆଉ 9 ଆପଣଙ୍କର ହେଇଗଲା 36, 36 ଆଉ 4 ଆପଣଙ୍କର 40, 40 ଆଉ 8 ଆପଣଙ୍କର 48, 48 ଆଉ 8 ଆପଣଙ୍କର 56। ଏଇଟା ହେଉଛି ମିନିମମ୍, 70ରୁ ଆପଣଙ୍କର 56, ବଟ୍ ପିଲାଙ୍କର ସ୍କୋର 60+ ରହିବ। ଠିକ ଅଛି, ପାର୍ଟ ଏ କଥା ମୁଁ କହୁଛି। ତ ଆପଣଙ୍କର ପାର୍ଟ ଏରେ ଟ୍ରାଏ କରିବେ ଆପଣ 70ରୁ ମିନିମମ୍ 56+ ରଖିବା ପାଇଁ, ମ୍ୟାକ୍ସିମମ୍ ପିଲାଙ୍କର ସ୍କୋର 60+ ବି ରହିଯିବ। ଠିକ ଅଛି, ବଟ୍ ମନେ ରଖିବେ ନେଗେଟିଭ ମାର୍କିଂ ଅଛି, ତ ଆପଣଙ୍କୁ ଯେତିକି ଆସିବ ସେତିକି କରିବେ, ଟେନସନ୍ ନେବେନି। ବହୁତ ହି ଲୋ ଲେବୁଲ୍ର ଆପଣଙ୍କର କ୍ୱେଶ୍ଚେନ୍, SSDରେ ଆପଣଙ୍କର ଯେମିତିକା ପଡ଼ିଛି ସେମ୍ ଲେବୁଲ୍ର। ଠିକ ଅଛି ହେଲା, ତ ପାର୍ଟ ଏ ଆପଣଙ୍କର ଗଲା, ଏବେ ଚାଲନ୍ତୁ ଆପଣଙ୍କର ପାର୍ଟ ବି ଆପଣଙ୍କ ପାଇଁ ଯିବା। ଆଗ ପ୍ରାଇମେରୀ ଦେଖିବା, ଯେମିତିକି ମୁଁ କହିଲି ପ୍ରାଇମେରୀ ଟିଚର ପାଇଁ ନା ସବୁ ସମାନ, ଆର୍ଟ୍ସ ପିଲାଙ୍କ ପାଇଁ, ସାଇନ୍ସ ପିଲାଙ୍କ ପାଇଁ ସମସ୍ତଙ୍କର ପାର୍ଟ ବି ସମାନ, ଯେଉଁଥିରେ ଆପଣଙ୍କର ପଡ଼ିବ, ଆଗ ପଡ଼ିବ ଓଡ଼ିଆ ଆପଣଙ୍କର ପଡ଼ିବ 20 ମାର୍କର, ଓଡ଼ିଆ 20 ମାର୍କର, ଯେଉଁଥିରେ ପେଡ଼ାଗୋଜି ଆପଣଙ୍କର 7 ମାର୍କର ପଡ଼ିବ, ଓଡ଼ିଆର ପେଡ଼ାଗୋଜି 7 ମାର୍କର ପଡ଼ିବ। ଖାଲି ଆପଣ ଆପ୍ଲିକେସନକୁ ଓପେନ୍ କରିବେ, ଓଡ଼ିଆ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଏଇଟା ନା ଓଡ଼ିଆ ପେଡ଼ାଗୋଜି ଥିଓରି, ଖାଲି ଏଇଟାକୁ ଦେଖିଦେବେ, ଓଡ଼ିଆ ପେଡ଼ାଗୋଜିରେ ଆପଣଙ୍କର 7ରୁ 7, ଗୋଟେ ମାର୍କ ବି କଟିବନି, 7ରୁ ଆପଣଙ୍କର 7 ମାନେ 7ରୁ 7। ତାପରେ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ନେକ୍ସଟ ଆପଣଙ୍କ ପାଇଁ ଯିବା, ନେକ୍ସଟ ଆପଣଙ୍କ ପାଇଁ ଯିବା ଦେଖନ୍ତୁ। ଠିକ ଅଛି, ଯେଉଁ ଆପଣଙ୍କ ରହିଲା ଆପଣଙ୍କ ନେକ୍ସଟ ପେଡ଼ାଗୋଜି ଆପଣଙ୍କର 7 ମାର୍କ ଓଡ଼ିଆ ହେଲା, ଆଉ କଣ୍ଟେଣ୍ଟ ଆପଣଙ୍କର 13 ମାର୍କର ପଡ଼ିବ। ଏଇ 13 ମାର୍କ ଓଡ଼ିଆ ଗ୍ରାମାର ନା ଆପଣଙ୍କର, ଯେଉଁଥିରେ ଆପଣଙ୍କର ଯେମିତି ପଡ଼ିବ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ପ୍ରିଫିକ୍ସ, ସଫିକ୍ସ, ସିନୋନିମ, ଆଣ୍ଟୋନିମ, ଆଉ ଯେଉଁ ଆପଣଙ୍କର ଏଇ ଯେଉଁ ଲୋକବାଣୀ ଗୁଡ଼ା, ରୂଢ଼ି ଗୁଡ଼ା। ଠିକ ଅଛି, ତା ପାଇଁ ଆପଣ କ'ଣ କରିବେ ନା, ୟୁଟ୍ୟୁବରେ ମଧ୍ୟ ଅପଲୋଡ଼ ଅଛି, ନହେଲେ ଏଇଟା ଦେଖନ୍ତୁ, ଏଇଟା ଏଇଟା ଓଡ଼ିଆ ଗ୍ରାମାର 2ଟା କ୍ଲାସ୍ ଦେଖନ୍ତୁ, ଏଇଟା 4 ଘଣ୍ଟା 5 ଘଣ୍ଟା ପାଖାପାଖି ଦେଖିଦିଅନ୍ତୁ, କାଫି ଅଛି।
ଠିକ ଅଛି, ଆମେ କରିଦେଇଛେ ନା ଆପଣଙ୍କର, ତାହେଲେ ବୁଝିଗଲେ ଏଇ ଯେଉଁ 13, 7, 20 ନା ଓଡ଼ିଆ ଓଡ଼ିଆରେ ନା ଆପଣଙ୍କର 20ରୁ ମିନିମମ୍ ଆପଣଙ୍କର ସ୍କୋର ରହିଯିବ ମିନିମମ୍ 16+ ତ ନିହାତି ରହିବ, 16+ ମିନିମମ୍ ନିହାତି, କାହିଁକି ନା କଟିବ ହିଁ ନାହିଁ। ତାପରେ ନେକ୍ସଟ ଆପଣଙ୍କର କ'ଣ ପଡ଼ିବ, ଇଂଲିଶ ପଡ଼ିବ 20 ମାର୍କର, ଠିକ ଅଛି, ଯେଉଁଥିରେ କି ଆପଣଙ୍କର ପେଡ଼ାଗୋଜି ପଡ଼ିବ 8 ମାର୍କର। ପେଡ଼ାଗୋଜିରେ 8 ରୁ 8, ପେଡ଼ାଗୋଜିରେ ଆପଣଙ୍କର 8 ରୁ 8, ଖାଲି ଆପଣ ଇଂଲିଶ ପେଡ଼ାଗୋଜିର ଖାଲି ଥିଓରି କ୍ଲାସ୍ଟାକୁ ଦେଖିଦେବେ। ଆପ୍ଲିକେସନକୁ ଓପେନ୍ କରିବେ, ଦେଖନ୍ତୁ ଇଂଲିଶ ଉପରେ କ୍ଲିକ୍ କରିବେ, ଇଂଲିଶର ପେଡ଼ାଗୋଜି 3 ଘଣ୍ଟାର କ୍ଲାସ୍ ଅଛି ନା, ଖାଲି ଏଇଟାକୁ ଦେଖିଦେବେ, 8 ରୁ 8 ମାର୍କ ଆପଣଙ୍କର ରହିଯିବ ଇଂଲିଶ ପେଡ଼ାଗୋଜିରେ। ତାପରେ ଆପଣଙ୍କର ଯେଉଁ ଇଂଲିଶର କଣ୍ଟେଣ୍ଟ ପଡ଼ିବ 12 ମାର୍କର, ଏଇଟାକୁ ଟିକେ ଭଲସେ କରିବେ, କାହିଁକି ନା ଯଦି ଆପଣଙ୍କୁ ଆସିଲା ଦେନ୍ କରିବେ, ନହେଲେ ନାହିଁ। ଠିକ୍ ଅଛି, ଆପଣ କେଉଁଟା ଆପଣଙ୍କର ଭୁଲ ହେବନି କହିଲେ, ନାଉନ୍ କିଛି ବି ଭୁଲ ହେଇନପାରେ, କିନ୍ତୁ ପ୍ରାକ୍ଟିସ୍ ଦରକାର। ତେଣୁକୁ ଟ୍ରାଏ କରିବେ ଏଇଠୁ ଆପଣ କେତେ ସ୍କୋର କରିବା ପାଇଁ, 7 ମାର୍କ ପାଖାପାଖି, ତ 7 ଏପଟେ ସେପଟେ ଆପଣଙ୍କର 8, 15 ମାର୍କ ଆପଣଙ୍କର ରହିଯିବ। ତାପରେ ମ୍ୟାଥମେଟିକ୍ସ ଆପଣଙ୍କର ପଡ଼ିବ 20 ମାର୍କର ପଡ଼ିବ, ମ୍ୟାଥମେଟିକ୍ସ 20 ମାର୍କର, ଯେଉଁଥିରେ 7 ମାର୍କର ଆପଣଙ୍କର ପଡ଼ିବ ପେଡ଼ାଗୋଜି। ତ ପେଡ଼ାଗୋଜିରେ ଆପଣଙ୍କର 7 ରୁ 7 ରହିଯିବ। କେବଳ ଆପଣ କ'ଣ କରିବେ ନା, ଏଇ ମ୍ୟାଥମେଟିକ୍ସର ଯେଉଁ ରହିଲା ଆପଣଙ୍କର ପେଡ଼ାଗୋଜି କ୍ଲାସ୍, ଏହାକୁ ଖାଲି ଆପଣ ଦେଖିଦେବେ, ତ 7ରୁ ଆପଣଙ୍କର 7 ରହିଯିବ। ଯେଉଁ ଆମର ପଡ଼ିନି କିରେ କହୁଥିଲେ କହେ ନା, OTET-ରେ ଆଜି ମଧ୍ୟ ଆମେ 3ଟା ବେଳେ କରିବା ଦେଖିବ ପେପର 2, ସେହି ଟାଇପ୍ର ପଡ଼ିବ 7ରୁ 7, ଠିକ୍ ଅଛି। ତାପରେ ଯେଉଁ କଣ୍ଟେଣ୍ଟ ଆପଣଙ୍କର ନା 13 ମାର୍କର ପଡ଼ିବ, ମ୍ୟାଥମେଟିକ୍ସର କଣ୍ଟେଣ୍ଟରେ ଆପଣଙ୍କର, ଏଇଟା ଯେହେତୁ ପ୍ରାଇମେରୀ ପିଲାଙ୍କର ନା, ପ୍ରାଇମେରୀ ଶିକ୍ଷକଙ୍କ ପାଇଁ, ତେଣୁ କରିକି ଆପଣଙ୍କର 13ରୁ ଆପଣଙ୍କର ମିନିମମ୍ 12 ତ ରହିଯିବ, 12 ମାନେ ମ୍ୟାଥମେଟିକ୍ସରେ ଆପଣଙ୍କର ସ୍କୋର 19 ରହିଯିବ, 19, ଠିକ୍ ଅଛି। ତାପରେ ଆପଣଙ୍କର EVS, EVSରେ ଆପଣଙ୍କର ପେଡ଼ାଗୋଜି ପଡ଼ିବ 8 ମାର୍କ, ପେଡ଼ାଗୋଜିରେ ଆପଣଙ୍କର ସ୍କୋର 8 ରୁ 8। ମନେ ରଖନ୍ତୁ ପେଡ଼ାଗୋଜି ଗୋଟିଏ ବି ଯେମିତି ଭୁଲ କରିବେନି, କିନ୍ତୁ ତା ପାଇଁ ଆପଣଙ୍କୁ ଖାଲି ପ୍ରାକ୍ଟିସ୍ କରିବାର ଅଛି, ଆଉ କିଛି ନାହିଁ। ଦେଖନ୍ତୁ ଆପଣ EVS ଉପରେ କ୍ଲିକ୍ କରିବେ, ଯେଉଁ 2 ଘଣ୍ଟାର ଥିଓରି କ୍ଲାସ୍ ଅଛି, ଖାଲି ତାକୁ ଦେଖିଦିଅନ୍ତୁ, EVSର ପେଡ଼ାଗୋଜିରେ 8 ରୁ 8 ରହିଯିବ। ତାପରେ ଯେଉଁ ରହିଲା କଣ୍ଟେଣ୍ଟ ପାର୍ଟଟା, ଏଇ କଣ୍ଟେଣ୍ଟରେ ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଠିକ୍ ଅଛି। କଣ୍ଟେଣ୍ଟରେ ମାନେ ଯେମିତି ଆପଣଙ୍କର ସିଭିକ୍ସ ପଡ଼ିବ, ତାପରେ ଆପଣଙ୍କର ଜିଓଗ୍ରାଫି ପଡ଼ିବ, ହିଷ୍ଟ୍ରି ବି ପଡ଼ିବ ଆପଣଙ୍କର, ତାପରେ ଏଥିରେ ଆପଣଙ୍କର କିଛି କିଛି ସାଇନ୍ସର ମଧ୍ୟ କ୍ୱେଶ୍ଚନ୍ ଅଛି, ସବୁକିଛି ମିଶିକି ଆପଣଙ୍କର ପଡ଼ିବ, ସବୁକିଛି ମିଶି EVSରେ ସବୁକିଛି ମିଶିକି ପଡ଼ିବ ଆପଣଙ୍କର, ଯେହେତୁ ପ୍ରାଇମେରୀ, ଠିକ୍ ଅଛି। ତେଣୁକରି ପାର୍ଟ ବିରେ ଯେଉଁ 12 ମାର୍କ ନା, ଏଇଥିରୁ ଆପଣଙ୍କର ମିନିମମ୍ 7ରୁ 8 ମାର୍କ ରହିଯିବ, ଆଉ ପେଡ଼ାଗୋଜିରେ ଆପଣଙ୍କର 8ରୁ 8 ରହିଯିବ, ଠିକ୍ ଅଛି ହେଲା। ତ ପେପର 1 ଯେଉଁମାନେ ଆପଣଙ୍କର ଦେବେ, ପ୍ରାଇମେରୀ ଟିଚର୍ର ସିଲାବସ୍ ଆପଣଙ୍କର ଏତିକି ରହିଛି, ଠିକ୍ ଅଛି ହେଲା। ଏବେ ଆପଣ କେମିତିକା କରିବେ ଦେଖନ୍ତୁ, ଏଇ ଜିନିଷଗୁଡ଼ା ଯେମିତି ଯେତେବେଳେ ମୁଁ କହୁଛି ଆପଣଙ୍କୁ କେମିତିକା କରିବେ ଦେଖନ୍ତୁ, ଏଇଟାକୁ ଭଲସେ ଦେଖନ୍ତୁ। ଏଇ ଜେନେରାଲ ଇଂଲିଶ ଓଡ଼ିଆ ଏଗୁଡ଼ା ତ ଖାଲି ଆପଣ ଖାଲି ପ୍ରାକ୍ଟିସ୍ କଲେ ହିଁ ହେଲା, ରିଜନିଂ ଗୁଡ଼ା ବି ଟିକେ ପ୍ରାକ୍ଟିସ୍ ଦରକାର, ଆଉ କିଛି ନାହିଁ, ଠିକ୍ ଅଛି। ଖାଲି CHT-ର ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ପଡ଼େନି କି, ସେଗୁଡ଼ା ପ୍ରାକ୍ଟିସ୍ କରିଦେବେ, ଆଉ ଯେଉଁ SSD-ର ଆପଣଙ୍କର ରହିଛି ତାକୁ ପ୍ରାକ୍ଟିସ୍ କରିଦେଲେ ହିଁ ଆପଣଙ୍କର ହେଇଯାଉଛି, ଠିକ୍ ଅଛି। ତ ଆପଣଙ୍କର ପେପର 1 ଆପଣଙ୍କର ଗଲା, ମାନେ ପ୍ରାଇମେରୀ ଗଲା, ଆପାର ପ୍ରାଇମେରୀ ଯିବା ଏବେ UP ସ୍କୁଲ, ତ UP-ର ମଧ୍ୟ ଏଇ ପେପର 1 ତ ସମାନ, ଯେମିତି ମୁଁ କହିଲି ଆପଣ ପେପର 1ରେ ସେମ୍ ଜିନିଷ, ତ ଆପଣଙ୍କର ସ୍କୋର 60+ ନିହାତି ରହିବ, 56+ ବା 60+ ରହିବ। ପେପର 2 ଆପଣଙ୍କର ଯେଉଁ 80 ମାର୍କର ପଡ଼ିବ, ଟିକେ ଆପଣଙ୍କର ଅଲଗା ଅଲଗା, ଯେମିତିକି ଆର୍ଟ୍ସ ପିଲାଙ୍କର ଆପଣଙ୍କର ପଡ଼ିବ, ଓଡ଼ିଆ ପଡ଼ିବ ଆପଣଙ୍କର, ଇଂଲିଶ ପଡ଼ିବ ଆପଣଙ୍କର, ହିଷ୍ଟ୍ରି ସିଭିକ୍ସ ପଡ଼ିବ, ଆଉ ଜିଓଗ୍ରାଫି ପଡ଼ିବ, ସାଇନ୍ସ ପିଲାଙ୍କର ଆପଣଙ୍କର ମ୍ୟାଥମେଟିକ୍ସ ପଡ଼ିବ, ଫିଜିକାଲ ସାଇନ୍ସ ପଡ଼ିବ, ଲାଇଫ୍ ସାଇନ୍ସ ପଡ଼ିବ। କେଉଁ ସାଇନ୍ସ କହିଲେ, +3ରେ ଆପଣ ଯେଉଁଟା ପଢ଼ିଥିବେ, ଠିକ୍ ଅଛି। ଆସନ୍ତୁ ତ ଆମେ ଗୋଟେ ଗୋଟେ ଆପଣଙ୍କର ଦେଖିବା, ଆଗ ଦେଖନ୍ତୁ ଆର୍ଟ୍ସ ପିଲାଙ୍କର, ଠିକ୍ ଅଛି। ପେପର 1 ତ ଆପଣଙ୍କର ସମସ୍ତଙ୍କ ପାଇଁ ସମାନ, ଯେମିତି କହିଦେଲି, ପେପର 2 ଖାଲି ଆପଣଙ୍କର ଅଲଗା ଅଲଗା। ତ ଆର୍ଟ୍ସ ପିଲାଙ୍କର ଆପଣଙ୍କର ଓଡ଼ିଆ ପଡ଼ିବ, ଓଡ଼ିଆ 25 ମାର୍କର ପଡ଼ିବ, ଯେଉଁଥିରେ ପେଡ଼ାଗୋଜି 10 ମାର୍କର, ପେଡ଼ାଗୋଜି ତ ଆପଣ 10ରୁ 10 ରଖିଦେବେ। ତାପରେ ଯେଉଁ କଣ୍ଟେଣ୍ଟ ଆପଣଙ୍କର ପଡ଼ିବ ନା 15 ମାର୍କର, ସେଥିରେ ଦେଖନ୍ତୁ ପୁଣି ପେସେଜ୍ ପଡ଼ିବ, ପେସେଜ୍ ତ 5ରୁ 5 ଆପଣ କରିଦେଇପାରିବେ। ତାପରେ ଆପଣଙ୍କର ଗ୍ରାମାର ପଡ଼ିବ ଆପଣଙ୍କର, ଆଉ କିଛି କବି ଆଉ ଲେଖକ ଆଉ ଆପଣଙ୍କର ଲେଖିକା ସମ୍ପର୍କରେ ପଡ଼ିବ। ତେଣୁକରି ଏଇ ଯେଉଁ ଏଇଟା ଆପଣଙ୍କର ଏଇଠୁ 1ରୁ 2 ମାର୍କ ଆପଣଙ୍କର ପଡ଼ିପାରେ, ଆଉ ବାଦ ବାକି ଆପଣଙ୍କ ଯେଉଁ 8 ମାର୍କ, 8 ମାର୍କ ଆପଣଙ୍କର ଗ୍ରାମାରରୁ ପଡ଼ିବ।
ଖାଲି ଏଇଟାକୁ ଟିକେ ଦେଖିବାର ଅଛି, ନହେଲେ ତ ଓଡ଼ିଆ ଗ୍ରାମାରରେ ଆପଣମାନେ କରିଦେବେ, ଠିକ୍ ଅଛି। 25 ମାର୍କ ଆପଣଙ୍କର ଗଲା, ତ ଆପଣଙ୍କର ଦେଖନ୍ତୁ ପେଡ଼ାଗୋଜିରେ ଆପଣଙ୍କର ସ୍କୋର 10ରୁ 10 ରହିଯିବ, ଖାଲି ଗ୍ରାମାରରେ ଆପଣ ଟିକେ ଟ୍ରାଏ କରିବେ ଆଉ କିଛି ନାହିଁ, ଠିକ୍ ଅଛି। ତାପରେ ନେକ୍ସଟ ଆପଣଙ୍କର ପଡ଼ିବ ଇଂଲିଶ, ପଡ଼ିବ 25 ମାର୍କର, ଯେଉଁଥିରେ ପେଡ଼ାଗୋଜି 10 ମାର୍କର। ତ ପେଡ଼ାଗୋଜି ତ ଆପଣମାନେ କରିଦେବେ ଇଜିଲି, ଠିକ୍ ଅଛି ନା, କେବଳ ଆପଣଙ୍କର ପ୍ରାକ୍ଟିସ୍ କଲେ ହେଲା। ଆଉ ଯେଉଁ କଣ୍ଟେଣ୍ଟ ଆପଣଙ୍କର ପଡ଼ିବ ନା, ଗୋଟେ ପେସେଜ୍ ପଡ଼ିବ, ପୁଣି 5ରୁ 5 ରଖିଦେଲେ, ଏଠି ଆପଣଙ୍କର ପୁଣି ବାକି ଯେଉଁ ରହିଲା ଇଂଲିଶ ଗ୍ରାମାର ଆପଣଙ୍କର ପଡ଼ିବ 10 ମାର୍କର। ଟିକେ ଏଇଟାକୁ ଟିକେ ଭଲସେ ଆପଣ ଦେଖିକି କରିବେ, ଆଉ କିଛି ନାହିଁ, ଠିକ୍ ଅଛି। ମନେ ରଖନ୍ତୁ ପେଡ଼ାଗୋଜିରେ ଆପଣ 10ରୁ 10 ରଖିଦେବେ, ଆଉ ଯେଉଁ ରହିଲା ପେସେଜରେ ଆପଣ 5ରୁ 5 ରଖିଦେବେ। ତାପରେ ଆପଣଙ୍କର ସୋସିଆଲ ଷ୍ଟଡିଜ୍ ଆପଣଙ୍କର ଆର୍ଟ୍ସ ପିଲାଙ୍କର ପଡ଼ିବ 30 ମାର୍କର ପଡ଼ିବ, ଯେଉଁଥିରେ ପେଡ଼ାଗୋଜିରେ ତ ଆପଣ 10ରୁ 10 ରଖିଦେବେ, ନୋ ଡାଉଟ୍, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଖାଲି କଣ୍ଟେଣ୍ଟରେ ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ, 20 ମାର୍କ ଯେଉଁ ପଡ଼ିବ, ଏଥିରେ ପଲିଟିକାଲ ସାଇନ୍ସ ପାଇଁ ତ ଆପଣଙ୍କୁ କିଛି ଅସୁବିଧା ନାହିଁ, ଏଇଟା ଆମେ ଅଲରେଡ଼ି କରିଦେଇଛେ ଆପଣଙ୍କର। ଦେଖନ୍ତୁ ଏଇଠି ଦେଖିବେ, ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ପଲିଟି ଥିଓରି ଲେଖା ହେଇଛି ନା, ଦେଖନ୍ତୁ ଏଇଟା ଏଇଟା ଏଇ ଦୁଇଟା ଥିଓରି ଦେଖିଦେଲେ ଆପଣଙ୍କର ପଲିଟିରେ ଫୁଲ୍ ମାର୍କ ରହିଯିବ। ତାପରେ ଯେଉଁ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ ଲେଖା ହେଇନା, ଏଇଟିକେ ଆମକୁ ଦେଖିବାକୁ ପଡ଼ିବ, ଯେହେତୁ କିଛି ଏନ୍ସିଏଣ୍ଟ ଆପଣଙ୍କର ଥିଓରି ଅଛି, ମୋଗଲ ଶାସକ ସମ୍ପର୍କରେ, ଖିଲଜି, ତୁଗଲକ, ଲୋଦି, ଏମାନଙ୍କ ସମ୍ପର୍କରେ ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ, ଟିକେ ଦେଖିଦେବା ଏଇଟାକୁ। ଆଉ ଜିଓଗ୍ରାଫି ଆପଣଙ୍କର ବେସିକ୍ ଜିନିଷ, ଏଇଟା କିଛି ଜିନିଷ ନାହିଁ, ମାନେ ଆପଣ ପଢ଼ିଛନ୍ତି, ଠିକ୍ ଅଛି ହେଲା। ତ ଜିଓଗ୍ରାଫିରେ ଆପଣଙ୍କର ଫୁଲ୍ ସ୍କୋର ରହିଯିବ, ପଲିଟିରେ ମଧ୍ୟ ରହିଯିବ, କିନ୍ତୁ ଯଦି ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରି ପଢ଼ିଲା ଦେନ୍ ଆପଣ ବହୁତ ଅଧିକ ସ୍କୋର କରିପାରିବେ, ନହେଲେ ଟିକେ କମିବ। ତ 20ରୁ ଆପଣମାନେ ଟ୍ରାଏ କରିବେ 10+ ରଖିବା ପାଇଁ, ସେତିକି ତ ରହିଯିବ ହେଲା। ନେକ୍ସଟ ଯଦି ଆମେ କହିବା ସାଇନ୍ସ ପିଲାଙ୍କର ଯେଉଁ 80 ମାର୍କ ପଡ଼ିବ, ସେଥିରେ ପେଡ଼ାଗୋଜି ଆପଣଙ୍କର ପଡ଼ିବ 10 ମାର୍କ, ତ ପେଡ଼ାଗୋଜିରେ ତ ଆପଣଙ୍କର 10ରୁ 10 ରହିଯିବ, ନୋ ଡାଉଟ୍। ତାପରେ ଯେଉଁ ରହିଲା କଣ୍ଟେଣ୍ଟ, ନା କଣ୍ଟେଣ୍ଟ ବି ଆପଣଙ୍କର ସେଇ 6, 7, 8 ଲେଭେଲର, 9, 10 ନୁହେଁ, କାହିଁକି ନା ଆପଣ ତ ଶିକ୍ଷକ ଭାବେ 8 କ୍ଲାସ୍ ନା, 6, 7, 8 କ୍ଲାସ୍ର, ତ କଣ୍ଟେଣ୍ଟରେ ବି ନା 20ରୁ ଆପଣଙ୍କର 20 ରହିଯିବ, ନହେଲେ 19, 18, 19 ତ ରହିଯିବ। କେବଳ ପ୍ରାକ୍ଟିସ୍ ଦରକାର ଆଉ କିଛି ନାହିଁ, ଏହାର ଥିଓରି କ୍ଲାସ୍ ଅଲରେଡ଼ି ଆମେ ଆପ୍ଲିକେସନ୍ର କରିଛେ, ୟୁଟ୍ୟୁବ୍ରେ ମଧ୍ୟ କରିଛେ। ତାପରେ ଫିଜିକାଲ ସାଇନ୍ସ ଆପଣଙ୍କର ପଡ଼ିବ 25 ମାର୍କର, ଯେଉଁଥିରେ ପେଡ଼ାଗୋଜି ଆପଣଙ୍କର 10 ମାର୍କର। ତ ପେଡ଼ାଗୋଜିରେ ଆପଣଙ୍କର 10ରୁ 10 ରହିଯିବ, ନୋ ଡାଉଟ୍, ଖାଲି ଆପଣଙ୍କୁ ଟିକେ ଦେଖିବାର ଅଛି କଣ୍ଟେଣ୍ଟଟା, ଯେମିତିକି ମେଟାଲ, ନନ୍ ମେଟାଲ, ମେଟାଲଏଡ୍, ଏଲିମେଣ୍ଟସ ଆଣ୍ଡ କମ୍ପାଉଣ୍ଡ, ସିମ୍ବଲ, ଭ୍ୟାଲେନ୍ସ ଆଣ୍ଡ କେମିକାଲ ଇକ୍ୱେସନ, ଏସିଡ, ବେସ୍ ଆଣ୍ଡ ସଲ୍ଟ, ଫିଜିକାଲ ଆଣ୍ଡ କେମିକାଲ ଚେଞ୍ଜେସ୍ ଇନ୍ ମ୍ୟାଟର, ଫୋର୍ସ, ମୋସନ, ଫ୍ରିକ୍ସନ, ପ୍ରେସର ଇନ୍ ସଲିଡ୍, ଲିକ୍ୱିଡ ଆଣ୍ଡ ଗ୍ୟାସେସ, ଇଲେକ୍ଟ୍ରିସିଟି ଆଣ୍ଡ କରେଣ୍ଟ, ସବୁଗୁଡ଼ା ମୁଁ ଆପଣଙ୍କର ଆପ୍ଲିକେସନ୍ରେ କରାଇଦେବି, ଆପଣଙ୍କର କିଛି ଅରିଡ଼ ହେବାର ନାହିଁ। ତାପରେ ଲାଇଫ୍ ସାଇନ୍ସ ଆପଣଙ୍କର ପଡ଼ିବ 25 ମାର୍କର, ଯେଉଁଥିରେ ପେଡ଼ାଗୋଜି ଆପଣଙ୍କର 10 ମାର୍କର ପଡ଼ିବ, 10ରୁ 10 ଆପଣଙ୍କର ରହିଯିବ, ଆଉ ଖାଲି କଣ୍ଟେଣ୍ଟ ଆପଣଙ୍କର ପଡ଼ିବ 15 ମାର୍କର। ଏଇଠୁ ଆପଣ ଟିକେ ଟ୍ରାଏ କରିବେ, 15ରୁ ମିନିମମ୍ 7-8 ତ ରଖିବା ପାଇଁ ଟ୍ରାଏ କରିବେ, ମୁଁ ସବୁ ଥିଓରି କ୍ଲାସ୍ ଗୁଡ଼ା ଆପଣଙ୍କର କରିଦେବି, ଠିକ୍ ଅଛି। ତାହେଲେ ଏଇଟା ଆପଣଙ୍କର ଥିଲା ଜୁନିୟର ଟିଚର୍ର ସିଲାବସ୍, ଆଉ ଯେଉଁଟାକି ମୁଁ ଆପଣଙ୍କୁ କହିଲି ଆପଣ କ'ଣ କରିବେ କ'ଣ କରିବେନି, ଠିକ୍ ଅଛି। ସବୁ ଜିନିଷ ଗୁଡ଼ା ମୁଁ ଆପଣଙ୍କୁ ସିକ୍ୱେନ୍ସିଆଲି ଆପ୍ଲିକେସନ୍ରେ ପଢ଼େଇ ଦେଉଛି, ଆପଣମାନେ ପୁରା ସିକ୍ୱେନ୍ସିଆଲି ପଢ଼ିବେ, ଠିକ୍ ଅଛି, କିଛି ଆପଣଙ୍କର ଅରେଡ଼ ହେବନି। କ୍ଲାସ୍ ଆମର 9 ତାରିଖରୁ ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଛି, ଆପଣମାନେ ଖାଲି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଆଉ ଏଥିରେ ମୁଁ ଆପଣ ଟେଲିଗ୍ରାମ୍ ଗ୍ରୁପ୍ରେ ଯଦି ଜଏନ୍ ହେଇଯିବେ ନା, ଏଥିରେ ମୁଁ ଆପଣଙ୍କର ଭିଡ଼ିଓ ମଧ୍ୟ ବନେଇ ଦେଇଛି, କେମିତି ସବସ୍କ୍ରିପ୍ସନ୍ ନେବେ, କେମିତି କ୍ଲାସ୍ କରିବେ, ଠିକ୍ ଅଛି, ଆପଣଙ୍କର ଇଚ୍ଛା, ବଟ୍ ମୁଁ ଆପଣଙ୍କୁ ପ୍ଲାନ୍ କହିଦେଲି କ'ଣ କରିବେ କ'ଣ କରିବେନି, ଠିକ୍ ଅଛି। ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ, ଧନ୍ୟବାଦ, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ।